ମୁଁ କେମିତି ଜାଣିବି? ଜାଣିଥିଲେ ତ ମୁଁ ଛାଡ଼ି ହିଁ ନଥାନ୍ତି ତାକୁ, ସେ ଆତ୍ମହତ୍ୟା କରି। ଡିଭୋର୍ସ କଥା ସେ ଜାଣିନଥିଲେ? ଜାଣିଥିଲା। ତାଙ୍କ ପରିବାର ଲୋକ ଜାଣିନଥିଲେ? ତା ଭାଇ ଆଉ ତା ଭଉଣୀ ଜାଣିଥିଲେ। ବହୁ ଚର୍ଚ୍ଚିତ ମଧୁମିତା ମୃତ୍ୟୁ ମାମଲାରେ ଏବେ ବି ମିଷ୍ଟ୍ରି ରହିଛି, ଯାହାକୁ ନେଇ ଏବେ ଧଉଳି ଥାନା ପୋଲିସ ଛାନଭିନ କରୁଛି। ଇଏ ହେଉଛି ସେଇ ଘର ଯୋଉ ଘରେ ଅଭିଯୁକ୍ତ ସ୍ୱାମୀ ଏବଂ ମଧୁମିତା ରହୁଥିଲେ। ଅଭିଯୁକ୍ତ ସ୍ୱାମୀ ଯେତେବେଳେ ଏଇ ଘରେ ମଧୁମିତାକୁ ନେଇ ରହୁଥିଲେ, ଏବେ ଘର ଛାନଭିନ କରାଯାଉଛି। ଗୋଟିଏ ନୋଟବୁକ୍ ମଧ୍ୟ ପୋଲିସ ଜବତ କରିଛି ଏବଂ ପୋଲିସ ଜବତ କରିବା ସହିତ ଯଦି ଦେଖିବା ଯେ ବର୍ତ୍ତମାନ କ୍ଷେତ୍ରରେ ଘଟଣାକୁ ନେଇକି ଅଧିକ ଛାନଭିନ କରାଯାଉଛି। ଘଟଣାକୁ ନେଇକି ବର୍ତ୍ତମାନ ଅଧିକ ଛାନଭିନ କରାଯାଉଛି ଏବଂ ଛାନଭିନ କରାଯିବା ସହିତ ଇଏ ସମ୍ପୂର୍ଣ୍ଣ ଘଟଣାରେ କ'ଣ ରହିଛି, ସ୍ୱାମୀଙ୍କର ଯେଉଁ ରହିଛି ରୋଲ ଏବଂ ସ୍ୱାମୀଙ୍କୁ ନେଇକି କିଭଳି ଭାବେ ବର୍ତ୍ତମାନ ଏ ଘଟଣା ସମ୍ପୂର୍ଣ୍ଣ ରହିଛି ବୟାନ କରୁଛି ଏବଂ ଏଇ ଘରେ କ'ଣ ତଥ୍ୟ ରହିଛି, ଯେଉଁ ତଥ୍ୟ ହିଁ ଓପନ କରିବ ଯେ ମଧୁମିତା କିଭଳି ଭାବେ ଆତ୍ମହତ୍ୟା କଲେ ଏବଂ କାହିଁକି ଆତ୍ମହତ୍ୟା କଲେ। ମଧୁମିତା ମାମଲାରେ ଶ୍ରୀଧର ଜେନା ଯେଉଁ ରହିଛି ତାଙ୍କ ବିରୁଦ୍ଧରେ କ'ଣ କ'ଣ ରହିଛି ଅଭିଯୋଗ, ଏକାଧିକ ଯୁବତୀଙ୍କ ସହିତ ଯେଉଁ ସମ୍ପର୍କ କଥା ଉଠୁଛି ସେ ସମ୍ପର୍କର ଏଠି କ'ଣ ରହିଛି ଯେଉଁ ସୁରାଗ ଏବଂ ତାକୁ ନେଇକି ବର୍ତ୍ତମାନ ତଦନ୍ତ ଅଧିକ କରାଯାଉଛି ଏବଂ ତଦନ୍ତ ଅଧିକ କରାଯିବା ସହିତ ବର୍ତ୍ତମାନ ଯଦି ଦେଖିବା ଯେ ସବୁ ଘଟଣାକୁ ନେଇକି ଅଧିକ ଛାନଭିନ କରାଯାଉଛି ଏବଂ ଛାନଭିନ କରିବା ସହିତ ପୋଲିସ ବର୍ତ୍ତମାନ ପ୍ରମାଣ ଖୋଜୁଛି ଯେ ଶ୍ରୀଧର ଜେନା କିଭଳି ଭାବେ ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ କ'ଣ କ'ଣ ରହିଛି ତାଙ୍କ ବିରୁଦ୍ଧରେ ପ୍ରମାଣ, ଇଏ ସବୁକୁ ନେଇକି ବର୍ତ୍ତମାନ ଛାନଭିନ କରାଯାଉଛି ଏବଂ ଛାନଭିନ କରିବା ସହିତ ପୋଲିସ ବର୍ତ୍ତମାନ ଆସିକି ଘଟଣାସ୍ଥଳରେ ପହଞ୍ଚିଛି ଯେଉଁ ଘରେ ମଧୁମିତା ଏବଂ ଶ୍ରୀଧର ଜେନା ରହୁଥିଲେ ଏବଂ ତାଙ୍କର ଇଏ ଯେଉଁ ରହିଛି ମାର୍ଚ୍ଚ 1 ତାରିଖରୁ ଏ ଯେଉଁ ନେଇକି ଯେଉଁ ରହିଛି ମାର୍ଚ୍ଚ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ବୈବାହିକ ଜୀବନ କିଭଳି ଭାବେ କଟୁଥିଲା। ଆମେ ପ୍ରତିକ୍ରିୟା ନେବା। ଜାଣିନି ଭାଇ, ସେ ପୁଲିସ ବାଲା କ'ଣ ପୁଲିସକୁ କ'ଣ ମିଳିଲା ସେମାନେ ଆସିକି ଫେବୃଆରୀରୁ ଆମେ ହେଉଛୁ। ଫେବୃଆରୀ ରହୁଥିଲେ ଏଇଠି ଆପଣ ଗୋଟିଏ କଥା ହେଉଛି ଯେ କ'ଣ ହେଇଥିଲା ଯୋଉଥିପାଇଁ ଏଭଳି ଘଟଣା ଘଟେଇଲେ? ଇଏ ଦେଖୁଥିବେ ଯେ ଶ୍ରୀଧର ଜେନାଙ୍କୁ ଆଣିକି ଗୋଟିଏ ପରେ ଗୋଟିଏ ପ୍ରମାଣ ଖୋଜୁଛି ପୋଲିସ ଏବଂ ଶ୍ରୀଧର ଜେନାଙ୍କୁ ଆଣିକି ବର୍ତ୍ତମାନ ଗୋଟିଏ ଆଲମିରା ଖୋଲାଯାଉଛି ଏବଂ ଆଲମିରା ଖୋଲାଯିବା ସହିତ ଶ୍ରୀଧର ଜେନା ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଟିକନିକ୍ କରିକି ଦେଖାଉଛନ୍ତି ଯେ କୋଉଠି କ'ଣ ରହିଛି ଏବଂ କିଭଳି ଭାବେ ଇଏ ଶ୍ରୀଧର ଜେନାଙ୍କୁ ନେଇକି ବର୍ତ୍ତମାନ ଏଠି ମଧୁମିତା ରହୁଥିଲେ ଏବଂ ମଧୁମିତାଙ୍କ ସହିତ କ'ଣ ଘଟିଲା ଯୋଉଥିପାଇଁ ସେ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଲେ। ଆତ୍ମହତ୍ୟା କରିବା ପାଇଁ ଯେତେବେଳେ ବାଧ୍ୟ ହୋଇଛନ୍ତି କ'ଣ କାରଣ ହେଇପାରେ, ସବୁ ଘଟଣାକୁ ନେଇକି ବର୍ତ୍ତମାନ ଛାନଭିନ କରାଯାଉଛି ଏବଂ ଛାନଭିନ କରାଯିବା ସହିତ ଗୋଟିକୁ ଗୋଟି ଜିନିଷ ବର୍ତ୍ତମାନ ଖୋଳିତାଡ଼ି କରିକି ଦେଖୁଛି ପୋଲିସ ଏବଂ ଖୋଳିତାଡ଼ି କରିକି ଦେଖିବା ସହିତ ସବୁଠୁ ପ୍ରମାଣ ଖୋଜୁଛି। ଦେଖନ୍ତୁ ଇଏ ବିବାହ ପରେ କିଭଳି ଭାବେ ମଧୁମିତାଙ୍କର ଯେଉଁ ରହିଛି ଶାଢ଼ୀ ଚୁଡ଼ି ଠାରୁ ଆରମ୍ଭ କରିକି ସବୁ କିଛି ଏଇଠି ରହିଥିଲା, କିନ୍ତୁ ମଧୁମିତାଙ୍କର ଶେଷ କିଭଳି ଭାବେ ଷ୍ଟେଟମେଣ୍ଟ ରହିଥିଲା ଯେ ସବୁ ପରେ ମଧ୍ୟ ଶ୍ରୀଧର ଜେନାଙ୍କ ମନ ବୁଝିନଥିଲା। ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କ ରଖିବା ପରେ ସେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ତେବେ ସେଇ ଭଡ଼ା ଘରେ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି, ସବୁ ପ୍ରମାଣକୁ ଟିକନିକ୍ କରିକି ବର୍ତ୍ତମାନ ଯାଞ୍ଚ କରୁଛି। ଏଭଳି କ୍ଷେତ୍ରରେ ଶ୍ରୀଧର ଜେନାଙ୍କୁ ସ୍ପଟକୁ ଆଣିକି ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, OTV।